ହାଏ ସାଙ୍ଗମାନେ, ଆମେ ସେଦିନ କିଛି ପ୍ଲାନ୍ ବି କରୁନଥିଲୁ। ଜଷ୍ଟ କାଲି ସେମିତି ପ୍ଲାନ୍ ହେଲା। ଆମେ ଏମିତି ମୁଡ୍ ଅଫ୍ ଥିଲା, ମୁଡ୍ ଅଫ୍ରେ ବୁଲିବାକୁ ଯିବା ବୋଲି ଏମିତି ଲୋକେସନ୍ ପାଇବୁ ବୋଲି କିଛି ଭାବି ହିଁ ନଥିଲୁ। ତାପରେ ଆମେ ସେ ବାପି ଘର ସାଇଡ଼୍ ସରଦୋଳା ଭିତରେ ପଶିକି ଗଲୁ। ଇଏ ହେଲା ତାଙ୍କ ଗାଁ ସାଇଡ଼୍ର ଇଏ ପାହାଡ଼ ହେଲା ସପା ଗଲା ବେଳକୁ ରାସ୍ତାରେ, ମାନେ ଆମ ଭଗତପୁର କ୍ରସ୍ କଲା ପରେ ଏ ପାହାଡ଼। ବହୁତ ଥର ଏ ରାସ୍ତାରେ ଯାଇଛି, କିନ୍ତୁ ଏ ଭ୍ୟୁ ମୁଁ କେବେ ଦେଖିନଥିଲି। ଇଭିନିଂ ଟାଇମ୍ରେ ଯାଇନଥିଲି। ଗଲାବେଳକୁ ଲାଗେ ବହୁତ ସୁନ୍ଦର ଭ୍ୟୁ ମିଳିଲା। ଆଗକୁ ଦେଖିବେ ସପା ମାର୍କେଟ ବି ଆସିବ। ଇଏ ହେଲା ସପା ମାର୍କେଟ। ଛୋଟ ମାର୍କେଟ ଅବଶ୍ୟ, କିନ୍ତୁ ମାର୍କେଟରେ ସବୁ ମିଳିବ, ଯାହା ଖୋଜିବେ ବି ମିଳିବ। ସତ କହିବାକୁ ଗଲେ ଏଉଠୁ ଆମର ଯେତିକି ସୁନ୍ଦର ଭ୍ୟୁ ଆସୁଛି ନା, ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଇଠୁ ଦେଖିବେ। ତାପରେ ସୂର୍ଯ୍ୟର ଯେଉଁ ଡାଉନ୍ ହେଉଛି, ଇଭିନିଂର ଅରେଞ୍ଜ ପାର୍ଟ ଅଫ୍ ସନ୍ ଯେଉଁଟା ରୁହେ, ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ, ବୁଝିପାରିଲେ? ଆଗକୁ ପାହାଡ଼, ଦୁଇ ପାହାଡ଼ ମଝିରେ ବି ସୂର୍ଯ୍ୟ ଆସୁଛି। ଆଗକୁ ବି ଆହୁରି ଅଛି। ଆଉ ତାର ସବୁଠାରୁ ବେଷ୍ଟ ପାର୍ଟ ଅଛି କେଉଁଠି ନା ହରିପୁର ଡ୍ୟାମ୍ର ଯେଉଁଠୁ ଆମର ଏପଟ ପଟେ ଥିଲୁ, ସେ ପଟଟା ଆମର ବହୁତ ସୁନ୍ଦର ଅଛି। ଯେଉଁଟା ଆମର କୁସୁନପୁର ସାଇଡ଼୍ରେ ଯେଉଁଟା ରହିଲା, କୁସୁନପୁର ଭିତରେ ପଶିଗଲେ ତ ଆହୁରି ଅଛି, କିନ୍ତୁ ଇଏ ହେଲା ବହୁତ ସୁନ୍ଦର ବି ହେଉଛି। ଆଉ ସବୁଠାରୁ ମନମୁଗ୍ଧ ଲାଗିଲା କି ଏ ଟାଇମ୍ରେ ବି ଚାଷ ହେଉଛି ସେ ସାଇଡ଼୍ରେ। ମୁଁ ଭାବୁଛି କି ସେ ହାତୀ ପାଇଁ ହେଉଥିବ ଆଉ, କାହିଁକିନା ଖରା ଦିନେ ଚାଷ ହେଉଛି ଆଉ ସେପଟେ ତ ପ୍ରବଳ ହାତୀ। ଏଇଠୁ ଦେଖନ୍ତୁ ଭ୍ୟୁ। ଏ ଭ୍ୟୁ ହେଲା ମନମୁଗ୍ଧ କରିଦେଲା ଭଳିଆ view. A things of beauty, joy for ever. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ନେକ୍ସଟ ପାର୍ଟରେ ତ ସେପଟ ପାର୍ଟର ଦେବି। ସେପଟ ପଟକୁ ବି ଯାଇଥିଲି ମୁଁ। ନେକ୍ସଟ ପାର୍ଟରେ ସେପଟରେ ଆସିବ। ଆଉ ଏଇଠୁ ଆପଣ ଭ୍ୟୁ ଦେଖନ୍ତୁ କେମିତି ଅଛି। ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ସାଙ୍ଗମାନେ, ଏଇଟା ତ ଲାଷ୍ଟ ପାର୍ଟ ଏଇଠୁ ରଖିନି। ଏଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ ଦେଖିବେ, ବୁଝିଲେ? ଆଉ ଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ସୁନ୍ଦର ଭ୍ୟୁ ଅଛି ସେକେଣ୍ଡ ପାର୍ଟରେ, ବୁଝିଲେ?